ମହାଲିଙ୍ଗ ମମିତା ମେହେର ମର୍ଡ଼ର ମିଷ୍ଟ୍ରି କ୍ରାଇମ୍ ସିନ୍ କ'ଣ ଥିଲା କ୍ରାଇମ୍ ପ୍ଲଟ୍ କ'ଣ ଥିଲା ଅଭିଯୁକ୍ତକୁ ଘନ ଘନ ଜେରା କରିବା ପରେ ପୋଲିସକୁ ଏବେ ସୂଚନା ମିଳିଛି ଯେ ଏହି ୱାଗନର କାର୍ ଭିତରେ ହିଁ କ୍ରାଇମ୍ ସିନ୍ ଘଟିଛି ଆଉ କ୍ରାଇମ୍ ପ୍ଲଟ୍ ହିଁ ଏହି କାର୍ କୁହାଯାଉଛି ଯେ ଯେତେବେଳେ ମମିତା ମେହେର ଘରୁ ବାହାରିଲେ ତାପରେ ବସ୍ଷ୍ଟାଣ୍ଡରେ ଚାନ୍ଦତାରା ଛକ ନିକଟରେ ଓହ୍ଲାଇବା ପରେ ଗୋବିନ୍ଦ ସାହୁ ତାଙ୍କୁ ଏହି କାର୍ରୁ ରିସିଭ୍ କରିଥିଲେ ପରେ ସାଙ୍ଗରେ ଭବାନୀପାଟଣା ଯାଇଥିଲେ ଏବଂ ଭବାନୀପାଟଣାରୁ ଫେରିବା ବାଟରେ ଦୁହିଁଙ୍କ ଭିତରେ ହୋଇଥିଲା ବଚସା ଏବଂ କଥା କଟାକଟି ଇଏ ହେଉଛି ସେଇ ନୀଳ ରଙ୍ଗର କାର୍ ଯେଉଁଥିରେ ମମତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି ସ୍ପଷ୍ଟ ଭାବରେ ଗାଡ଼ିର ନମ୍ବର ଆପଣଙ୍କୁ ଦେଖାଉଛି ଓ ଡି ଜିରୋ ଏଇଟ୍ କେ ୱାନ୍ ଡବଲ ଜିରୋ ଟୁ ଇଏ ହେଉଛି ସେଇ ମମିତା ମେହେରଙ୍କୁ ହତ୍ୟା କରାଯାଇଥିବା କାର୍ ଏହି କାର୍ରେ ହିଁ କ୍ରାଇମ୍ ସିନ୍ ଘଟିଲା ଯେଉଁଥିରେ ମମିତା ମେହେର ପ୍ରାଣ ହରାଇଲେ ଆଉ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ଗୋବିନ୍ଦ ସାହୁ ଯୋଜନା ରଚିଥିଲା ଏବଂ ଛଅ ତାରିଖ ଦିନ ଗାତ ଖୋଲିଥିଲା ଆଠ ତାରିଖ ଦିନ କୌଣସି କଲେଜରେ ଗୁରୁତ୍ୱପୂର୍ଣ୍ଣ କାମ ଥିବା କଥା କହି ମମିତାଙ୍କୁ ଘରକୁ ଡାକିଥିଲା ଏବଂ ମମିତା ଯେତେବେଳେ ମନା କରୁଛନ୍ତି ତାପରେ କଲେଜରେ କାମ ସାରିବା ପାଇଁ କୁହାଯାଇଥିଲା ଏବଂ ତାପରେ କଲେଜକୁ ଡାକିବା ବାଟରେ ବସ୍ରୁ ଅଧା ବାଟରୁ ଏ ଗାଡ଼ି মমিতা রিসিভ কলা পরে ভবান পাটনা গলে এবং পাটনারু কলেজ কু ফের বাটে দু ভিতরে যুক্তি তর্ক হল এবং কথা কটা কটি হল বচসা ভিতরে কুয়া যে গোবিন্দ সাহু তন্টি চিপি মমিতা মেহরা অর্থাৎ মেহর ଅର୍ଥାତ୍ ପ୍ରିନ୍ସିପାଲଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି କ୍ୟାମେରା ପର୍ସନ୍କୁ କହିବି ସିଧାସଳଖ ଭିଜୁଆଲ୍ ଦେଖାଇବେ ସ୍ପଷ୍ଟ ଭାବରେ ନ ଦେଖାଯାଉଥିଲେ ବି ଆ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଭଲ କଣ୍ଡିସନରେ ଥିବା ନୂଆ ଗାଡ଼ି ଗାଡ଼ି ଭିତରେ ସିଟ୍ ଚିରିଯାଇଛି ଏବଂ ପୋଲିସ ମଧ୍ୟ ଗାଡ଼ିର କାଗଜପତ୍ର ଯାଞ୍ଚ କରିଛି ଆପଣ ଦେଖୁଛନ୍ତି କାଗଜପତ୍ର କିଭଳି ଭାବରେ ଖେଳି ହେଇପଡ଼ିଛି ସିନ୍ଧିକେଲା ପୋଲିସ ସିନ୍ଧିକେଲା ପୋଲିସ ବର୍ତ୍ତମାନ ଏ ଗାଡ଼ିଟି ଛି ଏବଂ ଗାଡିଟିକୁ ଚାରି ଦିନ ହେବ ଜବତ କରିଛି ଏବଂ ବଡ କଥା ହଉଛି ପୋଲିସକୁ ନେଇକି ମଧ୍ୟ ଗୋଟିଏ ବଡ଼ ସନ୍ଦେହ ଉପୁଜୁଛି ଯେ ଯେବେଠୁ ଗୋବିନ୍ଦ ସାହୁଙ୍କୁ ଧରା ଗୋବିନ୍ଦ ସାହୁଙ୍କୁ ଅଟକ ରଖାହୋଇଥିଲା ଜେରା କରାଯାଉଥିଲା ସେବେଠୁ ଏ ଗାଡିକୁ ମଧ୍ୟ ଜବତ କରାହେଇଛି ଏବଂ ଏ ଗାଡିରୁ ମମିତାଙ୍କର ଗୋଟିଏ ପାଉଁଜି ଏବଂ ଆଉ କିଛି ଜିନିଷ ପତ୍ର ମଧ୍ୟ ବାହାରିଥିଲା ଏବଂ ଯୋଉ ଜିନିଷ ପତ୍ର ଆଧାରରେ বলাঙ্গির পুলিশ শেষ সিদ্ধান্তে পৌঁছি যে অভিযুক্ত গোবিন্দ সাহু এই গাড়ি ভিতরে তটিচিপি হত্যা করেছেন কেবল সেতকি নুহে গাড়ির সিট চিযাই কাইকি না দেখা যাচ্ছে যে তটিচিপি মার্লা বেড়ে যেতবে গোটিয়ে হাতের যে জিনিসক জাবুড়ি ধরে ছাড় নাই কিংবা সে জায়গা কু চি পকাই থাকে সেমি কিছু দৃশ্যম গাড়ি ভিতরে এবং এ গাড়িটি দীর্ঘদিন হব গোবিন্দু যেতিয়া গুপ্তভাৱে জেৰা কৰা উঠিছিল আৰু গুপ্ত জেগাৰে অটক ৰখা হৈছিল অৰ্থাৎ সেই গুপ্ত জেগা টিটলাগ থানা টিটলাগ থানে যেতিয়া গোবিন্দ চাহ জেৰা কৰা যাওক ই গাড়ী সেইদিনটো হি এই জবতাই ৰচিং সেৱুহি পাউঞি গাড়ী ভিতৰত মিলি মমিটা মেহেৰ কিনি পত্ৰ মিলি কোৱা যাওক সেইবোৰ जदि जि जसपत्र काहीँक पोलिस जाने अजनाहेला काहीँक एक सर्वसम्मुखको अणागला नै आउँ भोटे बड षड्यन्त्र कि जोपिँ टिटलागड थानु गोविन्द साहु फेरारे पर तुनिथे सिन्धेकला निकट घर आखु क्याडे कु ये सब भित्र बर्तमान घन घन जेल गोविन्द साहु स्पष्ट भन्ने मानिचि जे ए ୱାଗନର୍ କାର୍ ଭିତରେ ହିଁ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ ସାହୁ କୌଣସି ଏକ କାରଣରୁ କଥା କଟାକଟି ଯୁକ୍ତି ତର୍କକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିଲା ଏବଂ ତା ପୂର୍ବରେ ପରେ ପରେ माटि खोलि पोत्याप चक्रान्त चलिला कि भी गोविंद साहु एक जे मानिस भिडियो अडियो एवं तथ्य प्रमाण कलाकार नाम र जो घटनाको भाइराल चेष्टा ममिता एवं सर्वसम्मुखको आण चेष्टाहरू कन्टा साजिले ममिता मेहर आउँ कटाको सफा गोविन्द साहु सजाइले ब्लु प्रिन्ट आउ आ प्रिन्ट र कार्य सारे तांकु हत्या करबा परे माटी खोली पोति देथिले बलांगीरु कैमरा पर्सन रवि नारायण को सो संतोष जना अर्गस न्यूज